ସାମାଜିକ ସେବା କାର୍ଯ୍ୟ କରୁଥିବା ଭାଇମାନଙ୍କୁ ନିବେଦନ। ଯଦି ଆପଣଙ୍କର କୌଣସି ପରିଚିତ କିମ୍ବା ଜଣାଶୁଣା ବ୍ୟକ୍ତି ଯାହାର ହାତ କୋହଣିଠାରୁ 4 କିମ୍ବା 5 ଇଞ୍ଚ ପରେ ନଥାଏ ବା କଟିଯାଇଥାଏ ଏବଂ ଗୋଡ଼ ଆଣ୍ଠୁ ତଳକୁ କଟିଯାଇଥିବ, ତେବେ ରେଡ୍ ସ୍ୱାସ୍ତିକ ଓଡ଼ିଶା ସହଯୋଗରୁ ନିମ୍ନଲିଖିତ ଶିବିରରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ଶିବିରରେ ସେହି ଅସହାୟ ବ୍ୟକ୍ତି ଜଣଙ୍କୁ କୃତ୍ରିମ ହାତ ଏବଂ ଗୋଡ଼ ନିଃଶୁଳ୍କ ଲଗାଇ ଦିଆଯିବ, ଯେଉଁଥିରେ ହାତରେ 2 ଆଙ୍ଗୁଠି ଚାଲୁଥିବ ଏବଂ ଗୋଡ଼ ମାଧ୍ୟମରେ ଚାଲିପାରିବ, ଯଦ୍ୱାରା ସେ ବ୍ୟକ୍ତି ଜଣକ ସ୍ୱାବଲମ୍ବୀ ହୋଇପାରିବ। ଯାହାର 2 ହାତ ନାହିଁ କିମ୍ବା ଗୋଡ଼ ନାହିଁ ତା ପାଇଁ ଏହା ଏକ ବରଦାନ ଅଟେ। ପଞ୍ଜୀକରଣ ପାଇଁ ସେହି ଅସହାୟ ବ୍ୟକ୍ତି ଜଣଙ୍କର କେବଳ ହାତ ସହିତ ଫଟୋ ଏବଂ କଟିଥିବା ଗୋଡ଼ ସହିତ ଫଟୋ, ନାମ, ଠିକଣା ଏବଂ ଆଧାର ନିମ୍ନଲିଖିତ ହ୍ୱାଟ୍ସଆପ୍ରେ ପଠାନ୍ତୁ। କୃତ୍ରିମ ହାତ ଏବଂ ଗୋଡ଼ ପୂରାପୂରି ନିଃଶୁଳ୍କ ଅଛି। କ୍ୟାମ୍ପ ଦିନ ରହିବା ଏବଂ ଖାଇବା ନିଃଶୁଳ୍କ ଅଛି। ଶିବିର ସ୍ଥାନ ଉତ୍କଳମଣ୍ଡପ ଭୁବନେଶ୍ୱର। ଏହା ଏକ ସାମାଜିକ ପୁଣ୍ୟ କାମ ଅଟେ। ଆପଣଙ୍କ ସହଯୋଗରେ ଅପେକ୍ଷାରେ ରେଡ୍ ସ୍ୱାସ୍ତିକ ସୋସାଇଟି ଓଡ଼ିଶା। ନାମ ପଞ୍ଜୀକରଣ ପାଇଁ ନିମ୍ନଲିଖିତ ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଦେବାଶିଷ ପଟ୍ଟନାୟକ ମୋବାଇଲ ନମ୍ବର 9437006370, ତପୁ ସାଇ ଭକ୍ତ ମୋବାଇଲ ନମ୍ବର 9853853298 କିମ୍ବା 9668132924, ଗଗନ ବିହାରୀ ପୈତାଲ ମୋବାଇଲ ନମ୍ବର 8249085705, ଦେବାଶିଷ ମହାନ୍ତି ମୋବାଇଲ ନମ୍ବର 8249498403, ଶ୍ରୀପତି ଆଚାର୍ଯ୍ୟ 9438389039 ଏବଂ ସନ୍ତୋଷ ତ୍ରିପାଠୀ ମୋବାଇଲ ନମ୍ବର 9937199684। ଭୁବନେଶ୍ୱରରୁ ହରିହର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଖବର।